ଭିନ୍ନକ୍ଷମ ହୋଇ ମଧ୍ୟ ସେ ଆଜି ବି ସକ୍ଷମ। ଅନ୍ୟମାନଙ୍କ ପରି ସେ ସକ୍ଷମ ହୋଇ ନିସ୍ୱାର୍ଥପର ଭାବରେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ହଁ ଆଜ୍ଞା, ଅନେକ ଭିଡ଼ ଭିତରୁ ବାରି ହୋଇ ପଡ଼ିଛନ୍ତି ସେ। କର୍ମ କରିବାର ନିଷ୍ଠା ଆଉ ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ନିଜେ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପରିବାରର ଅନେକ ଦୁଃଖ ଯନ୍ତ୍ରଣାଙ୍କୁ ଛାତି ଭିତରେ ଚାପି ଧରି ଆଗକୁ ବଢ଼ିବାର ନିଶା ଏବେ ଦେଖାଇଛି ତାଙ୍କୁ ସଫଳତା ପାଇବାର ରାସ୍ତା। ପରିବାରର ଦୁଃଖ କଷ୍ଟ ବୋଝ ଆଜି ତାଙ୍କୁ ବନାଇଛି ସ୍ୱାବଲମ୍ବୀ। ଆପଣମାନେ ଏହି ଭିଡ଼ିଓରେ ଯାହାକୁ ଦେଖୁଛନ୍ତି, ଏ ହେଉଛନ୍ତି ପ୍ରମୋଦ କୁମାର ସିଂ ବାବୁ। ଗରିବ ପରିବାରରୁ ତାଙ୍କର ଜନ୍ମ, ଏପଟେ ଗୋଟିଏ ହାତ ଅକର୍ମଣ୍ୟ, ହେଲେ ସେ ସେଥିପାଇଁ କେବେ ନିଜକୁ ଅସହାୟ ଆଉ ଭିନ୍ନକ୍ଷମ ବୋଲି ଭାବିନାହାନ୍ତି। ଆଉ ସେବା ହିଁ ମାଧବ ସେବା ବୋଲି ମନରେ ଦୃଢ଼ତାର ସହ ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ କରି ବାଟ ଚାଲୁଛନ୍ତି ଆଉ ଲୋକଙ୍କ ସେବା କରୁଛନ୍ତି। ସତରେ ବିରଳ ତାଙ୍କର ବ୍ୟକ୍ତିତ୍ୱ। ଆଜିର ଦୁନିଆରେ କିଏ କାହାକୁ ପଚାରୁନଥିବା ବେଳେ ସେମିତି ଜଣେ ମଣିଷ, ଧନୀ ଗରିବ, ଚିହ୍ନା ଅଚିହ୍ନା, ସେସବୁର ଉର୍ଦ୍ଧ୍ୱରେ ତାଙ୍କ ହୃଦୟ। ଏଇ ଦେଖୁନାହାନ୍ତି, ଏଇ ହ୍ୱିଲ୍ ଚେୟାରରେ ବସିଥିବା ଜଣେ ଗୁରୁତର ବୃଦ୍ଧାଙ୍କୁ କେମିତି ଗୋଟିଏ ହାତରେ ୱାର୍ଡକୁ ନେଇଯାଉଛନ୍ତି। କେବଳ ସେତିକି ନୁହେଁ, ହସ୍ପିଟାଲର ସମସ୍ତ ରୋଗୀଙ୍କ ସେବା କରିବାରେ ଆଗେଇ ଆସୁଛନ୍ତି ପ୍ରମୋଦ। ନା ଯେମିତି, କାମ ମଧ୍ୟ ତାଙ୍କର ସେମିତି। ସେଥିପାଇଁ ଡାକ୍ତରଖାନା ପରିସରରେ ସେ ବେଶ ଜଣାଶୁଣା ଆଉ ସମସ୍ତଙ୍କ ପ୍ରିୟର ପାତ୍ର ହୋଇଛନ୍ତି। ଯେତିକି ହେଲ୍ପ କରୁଛନ୍ତି ତାଙ୍କୁ ଆମେ କେବେ ଭୁଲି ପାରିବୁ ନାହିଁ। ଯାହାଫଳରେ ମାନେ ଏମିତି କି ଆମକୁ ସେ ଆମେ ଏଠି ଯେତେବେଳେ ଆମ୍ବୁଲାନ୍ସ ଚଲାଉଥିଲୁ ସେତେବେଳେ ବି ଆମକୁ ବାପି ଭାଇ ବହୁତ ହେଲ୍ପ କରିଛନ୍ତି। ଟଙ୍କା ପଇସା ଆକାରରେ ହଉ କିମ୍ବା ଆମର ଏଠି ଯେଉଁ ଖାଇବା ପିଇବାର ଯେଉଁ ଅସୁବିଧା ବି ହୁଏ, ବାପି ଭାଇ ଆମକୁ ନେଇ ଆମକୁ ହୋଟେଲରେ ମଧ୍ୟ ଖୁଆନ୍ତି। ଆଉ ରୋଗୀଙ୍କ ପାଇଁ ଯେଉଁ ସେବା, ସେ ମଧ୍ୟ ବହୁତ ହେଲ୍ପ କରନ୍ତି କେମିତି ରୋଗୀ ମାନେ ସହଜରେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଭଗବାନ ସିନା ଗୋଟିଏ ହାତ ତାଙ୍କର ନେଇଯାଇଛନ୍ତି, ହେଲେ ସେ କେବେ ଏଥିପାଇଁ ଦୁଃଖ କରିନାହାନ୍ତି। ଯିଏ ଯେତେବେଳେ ତାଙ୍କ ନିକଟରେ ପହଞ୍ଚିଛି ସେବା ପାଇଛି। ପରିବାର କହିଲେ ଚାରି ପ୍ରାଣୀ ଆଉ ଚାରୋଟି ପେଟ, ବାପା ମାଙ୍କୁ ନେଇ ତାଙ୍କ ପରିବାର। ପ୍ରମୋଦ ଜଣେ ଛୋଟ କର୍ମଚାରୀ ଭାବେ ଡାକ୍ତରଖାନାରେ ଏକ ଏନ୍ଜିଓ ସଂସ୍ଥାରେ ଆଟେଣ୍ଡେଣ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି। ରୋଜଗାର କହିଲେ ଏଇ ଚାକିରି ଖଣ୍ଡିଏ, ଦରମା କହିଲେ ମାସ ଶେଷରେ 8,900 ଟଙ୍କା। ହେଲେ ଏତିକି ସ୍ୱଳ୍ପ ବେତନ ଆଜିର ଦୁନିଆରେ ଦେଖିବାକୁ ଗଲେ ସମୁଦ୍ରକୁ ଶଙ୍ଖେ। ତଥାପି ଚାଷବାସ କରି ଆଉ ଏହି ସ୍ୱଳ୍ପ ବେତନରେ ପରିବାରର ସମସ୍ତଙ୍କ ମୁହଁରେ ଖୁସି ଯୋଗାଇଛନ୍ତି। ଆପଣଙ୍କ ହାତ କ'ଣ ହେଇଛି ଯେ ଆପଣ ବର୍ତ୍ତମାନ ହସ୍ପିଟାଲରେ କେଉଁ କର୍ମଚାରୀ ଭାବେ ଆପଣ ନିୟୋଜିତ ଅଛନ୍ତି? ଯେ କ'ଣ କହିବେ ଯେ ଏଇ ଯେଉଁ ହସ୍ପିଟାଲରେ ଆପଣ କାର୍ଯ୍ୟରତ ଅଛନ୍ତି, ଆପଣ ଜଣେ ଭିନ୍ନକ୍ଷମ, କ'ଣ ସବୁ ଆପଣଙ୍କର ଅସୁବିଧା ଅଛି ସବୁ ଯେ ଆଜି ଲୋକଙ୍କୁ ଯେଉଁ ନିଃସ୍ୱାର୍ଥପର ଭାବରେ ସେ ଯେଉଁ ସେବା ଦେଉଛନ୍ତି, କ'ଣ କହିବେ ଆ ବିଷୟରେ ଯେ କେମିତି ଆପଣଙ୍କ ଜୀବନ ସଂଘର୍ଷ କେମିତି ରହିଛି? ମୁଁ ସକାଳେ ମୋର ଡ୍ୟୁଟି ସମୟରେ ଠିକ୍ ସମୟରେ ଆସେ ଆଉ ଯେକୌଣସି ପେସେଣ୍ଟର ସୁବିଧା ଅସୁବିଧା ମୋତେ ସମସ୍ତେ ଖୋଜନ୍ତି ଆଉ ମୁଁ ସମସ୍ତଙ୍କର ବି ସେବା ଯୋଗାଉଛି। ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଛନ୍ତି। ହେଲେ ପରିତାପର ବିଷୟ, ଛୋଟବେଳେ 21 ଦିନର ହୋଇଥିବା ବେଳେ ଦିବ୍ୟାଙ୍ଗ ହୋଇଯାଇଥିଲେ ସେ। ହେଲେ ଏବେ ଲୋକଙ୍କ ସେବା ଯୋଗାଇ ଦେବା ସହିତ ନିଜର ପରିବାର ପ୍ରତିପୋଷଣ କରିବାକୁ କେବେ ପଛାଇ ନାହାନ୍ତି। ତାଙ୍କର ଏଭଳି ନିଷ୍ଠାପର ସେବା ପାଇଁ ପ୍ରମୋଦ ସମସ୍ତଙ୍କ ମନ କିଣି ନେଇଛନ୍ତି। ଏଥିପାଇଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ ପ୍ରଶଂସା ସାଉଁଟୁଛନ୍ତି ଆଉ ସମସ୍ତେ କହୁଛନ୍ତି ସାବାସ ପ୍ରମୋଦ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।